Hi guys, welcome to my mini vlog. ଏଇ କିଛି ଦିନ ହେଲା ମୋ ଦେହ ଟିକେ ଅସୁସ୍ଥ ଥିଲା, ସେଥିପାଇଁ ମୁଁ ଭିଡ଼ିଓ ପୋଷ୍ଟ କରିପାରୁନଥିଲି। ଦେଖନ୍ତୁ, ଆଜି ମୁଁ ବନେଇଛି ମାଛ ବେସର ଆଉ କଖାରୁ ଫୁଲ ଭଜା। ଦେଖନ୍ତୁ, ଫାଷ୍ଟ ତେଲ ଗରମ କରିକି ମୁଁ ଫ୍ରାଏ ପ୍ୟାନ୍ରେ ମାଛ ଛାଡ଼ିଲି। ମାଛ ଛାଡ଼ିଲା ପରେ ଦେଖନ୍ତୁ, ଏଇଟା ରେଡ଼୍ ରେଡ଼୍ ହେଇକି ଭଜା ହେଇଗଲା। ୟାଙ୍କୁ, ମାନେ ସାନଭୀର ବାବାଙ୍କୁ ଟିକେ ମାଛର ଭଜା ଏମିତି ରେଡ଼୍ ରେଡ଼୍ ହେଇକି ଗରମ ଗରମ ଦେଲେ ସେ ଖାଆନ୍ତି, ଟିକେ ଭଲ ପାଆନ୍ତି। ଦେଖନ୍ତୁ, ଫାଷ୍ଟ ତାପରେ ମୁଁ ମାଛ ଭଜା ହେଇସାରିଲା ପରେ କଡ଼େଇ ବସେଇଲି। ଦେନ୍ ମୁଁ ସୋରିଷ ତେଲ ଦେଲି ଟିକେ। ତେଲ ମସଲା ସେତେ ପସନ୍ଦ କରନ୍ତିନି ଖାଇବା ପାଇଁ। ତ ଟିକେ ନନଭେଜରେ ତ ତେଲ ଅଧିକା ହିଁ ପଡ଼ିବ, ନହେଲେ ଟେଷ୍ଟ ଆସିବନି। ତାପରେ ଆଳୁକୁ ମୁଁ ଏମିତି କାଟିକି, ଏଇ ସାଇଜ୍ର କାଟିକି ଫାଷ୍ଟ ଫ୍ରାଏ କରିଦେଲି। ଦେନ୍ ଦେଖନ୍ତୁ, ପଞ୍ଚ ଫୁଟଣ ଦେଲି, ତାପରେ ପିଆଜ, ଅଦା ରସୁଣ ପେଷ୍ଟ। ସେଟା ତ ତା'ର ବେସର ବଟା ଦେଇକି ସେଟା ଅଲଗା କରାହେଇଥିଲା। ସେଠୁ ଚୁନ ଚୁନ କରିକି ସେଟା ରସୁଣ ମୁଁ ଦେଇନି ସେଠି। ତାପରେ ଟିକେ କଲର୍ ଆସିବ ବୋଲି ଲଙ୍କା ଗୁଣ୍ଡ ଦେଇଦେଲି, ନହେଲେ ଲଙ୍କା ଗୁଣ୍ଡ ଘରେ ଆମର ୟୁଜ୍ ହୁଏନି ଆକ୍ଚୁଆଲିରେ। ଜଣକୁ ଦେବାର ଥିଲା ତ ଘର ପାଖରେ, ତ ସେଥିପାଇଁ ଟିକେ ଡିଲିସିୟସ୍ ଦିଶିବା ପାଇଁ ମାଛଟା, ସେଥିପାଇଁ ଲଙ୍କା ଗୁଣ୍ଡ ଏଡ଼୍ ହେଲା। ତାପରେ ଦେଖନ୍ତୁ, ଟମାଟୋ ପଡ଼ିଲା। ଟମାଟୋ ଟିକେ ଭାଜି ହେଇଗଲା ପରେ ଆମେ ଦେବା ଯେଉଁ ଆମେ ପେଷ୍ଟ ବନେଇଥିଲେ, ଅଦା, ରସୁଣ, ସୋରିଷ ବଟା, କଞ୍ଚା ଶୁଖା ଲଙ୍କା, ଏଗୁଡ଼ା ଦେଇ ପେଷ୍ଟ ହେଇଥିଲା। ତାପରେ ଆମେ ଧୀରେ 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 ସବୁ ଦେଇକି, ଟିକେ ଅଳ୍ପ ପାଣି ଦେଇକି ଆମେ ତାପରେ ଏବେ ଭାଜିବା ଟିକେ ରେଡ଼୍ ହେଲା ପର୍ଯ୍ୟନ୍ତ। ନହେଲେ ବେଶୀ ଯଦି ଆମେ ବେଶୀ ଭାଜିଦେବା ହେଲେ ପୋଡ଼ା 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 ଟିକେ ଲାଗିବ ମସଲାଟା। ମସଲାଟା ଟିକେ ଯେତିକି କଷିବେ। ଦେଖନ୍ତୁ, ହଳଦୀ ଗୁଣ୍ଡ ତାପରେ ଦିଆଗଲା। ପୋଡ଼ା ପୋଡ଼ା ଟିକେ ବାସିବ, ଟିକେ ଏବେ ଫ୍ରାଏ ହେବ। ତାପରେ ମୁଁ ଆଳୁକୁ ଟିକେ ଭାଜି ହେଲା ପରେ, ମସଲା ଟିକେ ମୋତେ ଯେମିତି ଲାଗିଲା ଠିକ୍ ହେଲା, ତାପରେ ମୁଁ ଆଳୁ ପକାଇଲି। ଦେନ୍ ଦେଖନ୍ତୁ, ତାପରେ ମାଛ ଗୋଟେ ଗୋଟେ କରିକି ମୁଁ ସବୁ ପକାଇଲି। ଦୁଇ ତିନି ପିସ୍ ଅଲଗା ରଖିଦେଇଥିଲି ଭଜା ପାଇଁ ତାଙ୍କ ପାଇଁ। ତାପରେ ମୁଁ ତରକାରୀ ପାଇଁ ସବୁ ଏଡ଼୍ କଲି। ତାପରେ ଟିକେ ଆଳୁ, ମାଛ ଆଉ ମସଲା ଟିକେ କଷିବେ। ଦେନ୍ ତାପରେ ତାପରେ ଧୀରେ ଧୀରେ କରିକି ଗରମ ପାଣି ଗରମ କରିକି ତାପରେ ଦେବେ ବୋଲେ ତାପରେ ଟେଷ୍ଟ ଭଲ ଆସିବ। ତାପରେ ଫୁଟିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଆଜି ଶ୍ରାବଣ ମାସ ସରିଲା ପରେ ଏଇଟା ଆମ ଘରେ ପ୍ରଥମ ନନଭେଜ୍ ହେଇଥିଲା। ଇଏ ଖୁସିରେ ମାଛ ଭଜା ଖାଇବେ ବୋଲି ମୋତେ କହିକି ଯାଇଥିଲେ, ମୋ ପାଇଁ ମାଛ ଭଜା କରିଦେବ କହିକି। ଛୁଆ ତ ନନଭେଜ୍ ଖାଇବନି, ଏବେ ତା'ର ତ ଚୁଟି ପଡ଼ିନି, ନହେଲେ ସେ ବି ଖାଇଥାନ୍ତା ଟିକେ ଅଣ୍ଡା। ଅଣ୍ଡା ବି ଆମେ ଦେଉନୁ, ତା ଚୁଟି ପଡ଼ିନି ନା, ସେଇଥିପାଇଁ। ତାପରେ ଦେଖୁ, ଧନିଆ ପତ୍ର ଦେଇକି ଫୁଟିବା ପାଇଁ ଛାଡ଼ିଥିଲି। ତାପରେ ଦେଖନ୍ତୁ, ଏଇଟା ମୁଁ ପିଠଉ ଚାଉଳ, ପିଠଉ ମାନେ ସେଇ ଯେଉଁ ଅରୁଆ ଚାଉଳ ବତୁରେଇକି ମୁଁ ଗ୍ରାଇଣ୍ଡର୍ କରିକି ସେଠି ଲୁଣ, ଲଙ୍କା, ହଳଦୀ ଗୁଣ୍ଡ ସବୁ ଦେଇକି ଏଇଟା ଗୋଟେ କରିଥିଲି, ପାଣି ପାଣିଆ ଟାଇପ୍ର, ବେଶୀ ପାଣିଆ ନାହିଁ। ତାପରେ କଖାରୁ ଗୁଡ଼ା, କଖାରୁ ଫୁଲ ଗୁଡ଼ା ମୁଁ ସେଠି ପଶେଇକି ତାପରେ ସେଠୁ ଭାଜିଲି। ଆଉ ଦେଖନ୍ତୁ ଏବେ କେମିତି ରେଡ଼୍ ରେଡ଼୍ ହେଇକି। Please subscribe my channel. Tata, bye bye.